ବାର୍ଷିକ ଉତ୍ସବରେ ବି ହକି ଫିଭର। ଓଡ଼ିଶାରେ ଆରମ୍ଭ ହେଲା ବିଶ୍ୱ ହକି ମହାକୁମ୍ଭ, ଆଉ ଏହା ଆମ ଓଡ଼ିଶାରେ ଆୟୋଜିତ ହୋଇଛି। ସେଥିପାଇଁ ଦେଶ ବିଦେଶରୁ ଖେଳାଳି ସମେତ ଦର୍ଶକ ମଧ୍ୟ ଆସୁଛନ୍ତି। ଭୁବନେଶ୍ୱରଠୁ ଆରମ୍ଭ ରାଉରକେଲା ପର୍ଯ୍ୟନ୍ତ ସବୁଠି ହକି ସମସ୍ତଙ୍କୁ ମାନିଆ କରିଛି। କାନ୍ଥ ବାଡ଼ଠୁ ଆରମ୍ଭ କରି ସବୁଠି ହକି ଛାପ। ଏମିତିକି ସ୍କୁଲ ବାର୍ଷିକ ଉତ୍ସବରେ ମଧ୍ୟ ହକି ଛାପ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ସାହାରପଡ଼ା ବ୍ଲକ ରାଇଡିହା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବର ଆୟୋଜନ ହୋଇଥିଲା। କାଗଜରେ ହେଉ କିମ୍ବା ମୁରୁଜ, ଚାରିଆଡ଼େ ଛାତ୍ରୀଙ୍କ ଦ୍ୱାରା ହକିର ଚିତ୍ର। ବିଦ୍ୟାଳୟଟି ଗୋଟିଏ ଉପାନ୍ତ ଅଞ୍ଚଳରେ ଅବସ୍ଥିତ, କିନ୍ତୁ ଛାତ୍ରୀମାନଙ୍କ ଆନ୍ତରିକତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିଶ୍ରମ ପାଇଁ ବିଭିନ୍ନ ସମୟରେ ନାଁ ଜିଲ୍ଲାରେ ନାଁ ରଖିଆସିଛି। ଗୁରୁ ଶିଷ୍ୟ ପରମ୍ପରା ସଠିକ୍ ସାମଞ୍ଜସ୍ୟ ପାଇଁ ଏହା ସମ୍ଭବ ହୋଇଥିବା ଅନୁମାନ କରାଯାଏ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ମୁଁ ଶ୍ରୀ ସୁରେନ୍ଦ୍ର କୁମାର ନାୟକ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର। ଉତ୍ସବ ଆମର ଛାତ୍ରୀମାନଙ୍କର ଗୋଟେ ଅଧିକାର। ଆଉ ଯାହା ଦୀର୍ଘ ଦିନ ପରେ ଏ ବାର୍ଷିକ ଉତ୍ସବ ପାଳନ ପାଇଁ ସମସ୍ତେ ମାନେ ଏତେ ଆଗ୍ରହର ସହିତ ଅପେକ୍ଷା କରିଥିଲେ, ମାନେ ତୁଳନା କରିବା ଅସମ୍ଭବ। ତା ଫଳରେ ଏ ହକି ବିଶ୍ୱକପ ଆରମ୍ଭ ହଉଛି ଏବଂ ୟାରି ସବୁ ମିଶାମିଶି ହେଇକି ପିଲାମାନଙ୍କ ମନରେ ଯୋଉ ଉତ୍ସାହ ସବୁ ରହିଛି, ଆଉ ସମସ୍ତଙ୍କର ଉଦ୍ୟମ, ଶିକ୍ଷକ ମାନଙ୍କର, ଆମର ମ୍ୟାଡାମ ମାନଙ୍କର ଏବଂ ଛାତ୍ରୀ ମାନଙ୍କର, ସମସ୍ତଙ୍କର ଉଦ୍ୟମ ଫଳରେ ଏଇ ଯୋଉ ପ୍ରୋଗ୍ରାମଟାକୁ ସକ୍ସେସ କରିବୁ ବୋଲି ଆମେ ଶତ ପ୍ରତିଶତ ଚେଷ୍ଟା କରି ଆସିଛୁ ଏବଂ କରିବୁ ମଧ୍ୟ। ଆଜି ବାର୍ଷିକ ଉତ୍ସବ ହଉଛି ତାହା ନୁହେଁ, ଏଠି ମାନେ ରେଜଲ୍ଟ ବି ଭଲ କରେ। ଆଜ୍ଞା, ରେଜଲ୍ଟ ସେଥିପାଇଁ ବି ନାଁ ଅଛି ଆଉ ସବୁଆଡେ ସମସ୍ତେ ନାଁ ବି କରନ୍ତି। କଣ ଏମିତି ପିଲାମାନଙ୍କୁ କେତେ ଶିକ୍ଷା ଦଉଛନ୍ତି, ଯୋଉଥିପାଇଁ କି କେମିତି ତାକୁ ଅବଲମ୍ବନ କରୁଛନ୍ତି, ଯୋଉଥିପାଇଁ ପିଲାମାନେ ଆଜି ଭଲ ରେଜଲ୍ଟ କରୁଛନ୍ତି? ଏ ବିଦ୍ୟାଳୟ ଗୋଟେ ପରିବାର ସାର୍। ଏ ବିଦ୍ୟାଳୟର ଯେତିକି ପରିବାର ଅଛନ୍ତି, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ କର୍ମଚାରୀ, ସମସ୍ତଙ୍କର ଉଦ୍ୟମ, ଏ ସମସ୍ତଙ୍କର ଉଦ୍ୟମ ହିଁ ଏଇଟା ଆମ ବିଦ୍ୟାଳୟକୁ ବହୁତ ଉନ୍ନତ ସ୍ତରକୁ ନେଇପାରିଛି। ଆଉ ସମସ୍ତଙ୍କର ପ୍ରଚେଷ୍ଟା, ବିଶେଷ କରି ଆମର ଶିକ୍ଷକ ମାନଙ୍କର ଏବଂ ଶିକ୍ଷୟିତ୍ରୀ ମାନଙ୍କର ଉଦ୍ୟମ, ସବୁବେଳେ ସନ୍ଧ୍ୟା ସକାଳୁ ସବୁବେଳେ ପିଲାମାନଙ୍କ ପଛରେ ଲାଗିଥାନ୍ତି ସେମାନେ। କୋଚିଂ କ୍ଷେତ୍ରରେ ହଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଆମର ଅବଦାନ ଯୋଗୁଁ ହିଁ ଏ ବିଦ୍ୟାଳୟ ଆଜି ଏତେ ଉଚ୍ଚ ସ୍ତରକୁ ଯାଇଛି ଏବଂ ଛାତ୍ରୀମାନେ ମଧ୍ୟ ବିଭିନ୍ନ ସ୍ତରରେ ଉପରକୁ ଯାଇକି ସେମାନେ ତାଙ୍କର ପ୍ରତିଷ୍ଠା ଲାଭ କରିପାରିଛନ୍ତି। ସାର୍, ଆପଣଙ୍କ ପରିଚୟ? ମୋ ନାଁ ହେଲା ତପନ କୁମାର ନାୟକ, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, କେନ୍ଦୁଝର। ସାର୍, ଆଜି ସେ ବାର୍ଷିକ ଉତ୍ସବ ପାଳନ କରାହଉଛି ଗୋଟେ ଉପାନ୍ତ ଅଞ୍ଚଳରେ ସ୍କୁଲ। ଆପଣ ଆସିଛନ୍ତି, ଏଠି ପରିବେଶ କେମିତି ଅଛି ଆଉ ଆଜି ଆସିଛନ୍ତି, କେମିତି ଲାଗୁଛି? ଦେଖନ୍ତୁ, ଏଇ ରାଇଡିହା ସ୍କୁଲ ଯୋଉ ଅଛି ଆମର, ପ୍ଲସ ଟୁ ଏବଂ ହାଇସ୍କୁଲ ପ୍ଲସ ଟୁ ଦିଟା ଉଭୟ ମିଶିକି ରହିଛି। ଆମର ଏଠି 100 ସିଟେଡ୍ ହଷ୍ଟେଲ ଦିଟା ମଧ୍ୟ ରହିଛି। ଏବଂ ପରିବେଶ କଥା ଯୋଉ କହୁଛନ୍ତି, ପରିବେଶ ବହୁତ ସୁନ୍ଦର ପରିବେଶ ହେଇଛି। ପିଲାମାନେ ଆଜି ହସ ଖୁସିରେ ଏଠି ଆନନ୍ଦ ଉଲ୍ଲାସରେ ରହିଛନ୍ତି। ଆଉ ବାର୍ଷିକ ଉତ୍ସବ କଥା ଯୋଉ କହୁଛନ୍ତି, ବାର୍ଷିକ ଉତ୍ସବ ବି ଭଲ ଭାବରେ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ ସବୁପଟେ ପିଲାମାନେ କେମିତି ରହିଛନ୍ତି ଆନନ୍ଦ ଉଲ୍ଲାସରେ। ରେଜଲ୍ଟ କଥା ଯୋଉ କହୁଥିଲେ, ରେଜଲ୍ଟ ଆମର ହାଇସ୍କୁଲରେ 100% ରେଜଲ୍ଟ ଅଛି ଆଉ ପ୍ଲସ ଟୁରେ 99% ଆମର ରେଜଲ୍ଟ ଏଇ ବର୍ଷ, ଗତ ବର୍ଷ ହେଇଛି। ମୋ ନାଁ ପ୍ରଦୀପ୍ତା କୁମାରୀ ବ୍ରହ୍ମ। ମୁଁ ଏଇ ରାଇଡିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା। ପ୍ରକୃତରେ ଶିକ୍ଷା ହଉଛି ଗୋଟେ ତ୍ରିଭୁଜର ତିନିଟା ଶୀର୍ଷ ଆରେ ରହିବେ ଶିକ୍ଷକ, ଛାତ୍ର ଆଉ ପରିବେଶ। ଆମେ ଏଇଠି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସମ୍ମିଳିତ ଉଦ୍ୟମରେ ଛାତ୍ର ମାନଙ୍କୁ ଆମେ ଉପଯୁକ୍ତ ପରିବେଶ ଯୋଗେଇଛୁ, ଯାହାଦ୍ୱାରା ସେମାନେ ସବୁ କ୍ଷେତ୍ରରେ, କେବଳ ଶିକ୍ଷା ବୋଲି ନୁହେଁ, କ୍ରୀଡ଼ା, ସଙ୍ଗୀତ, ନୃତ୍ୟ, ବିଜ୍ଞାନ, ସବୁ କ୍ଷେତ୍ରରେ ତାଙ୍କର ସାମଗ୍ରିକ ବିକାଶ କେମିତି ହବ, ସେଥିପାଇଁ ସବୁ ଷ୍ଟାଫ ମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଆମର ଏଠି ହାଇସ୍କୁଲ ଆଉ ପ୍ଲସ ଟୁ ଦିଟା ମିଶିକି ଅଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ମୁଁ ଭାରପ୍ରାପ୍ତ ଅଧ୍ୟକ୍ଷ ଅଛି ଆଉ ଆମର ଷ୍ଟାଫ। ଆମେ ସମସ୍ତେ ଗୋଟେ ପରିବାର ଭଳିଆ ଗୋଟେ ଏକ ମନ ନେଇକି ଆମେ କାମ କରୁଛୁ, କେମିତି ପିଲାମାନେ ଆମର ଭଲ ରେ ରହିବେ, ଶାନ୍ତି ପରିବେଶରେ ରହିବେ ଆଉ ତାଙ୍କୁ ଗୋଟେ ଶୈକ୍ଷିକ ପରିବେଶ କେମିତି ଆମେ ଯୋଗେଇବା, ସେମାନେ ଭଲ ରେଜଲ୍ଟ କରିବେ।